କେଉଁ ପେଶା ଅଧିକ ବିଶ୍ୱାସଯୋଗ୍ୟ? କେଉଁ ପେଶାକୁ କେତେ ପ୍ରତିଶତ ଲୋକ କରନ୍ତି ବିଶ୍ୱାସ? ବିଶ୍ୱାସଯୋଗ୍ୟ ପେଶା ବା ବୃତ୍ତି ତାଲିକାରେ କିଏ ରହିଛି ଉପରେ, କିଏ ରହିଛି ତଳେ? କ'ଣ କହୁଛି ସର୍ଭେ ରିପୋର୍ଟ? ସାରା ବିଶ୍ୱରେ ବିଭିନ୍ନ ବ୍ୟକ୍ତି ବିଭିନ୍ନ ପେଶାକୁ ଗ୍ରହଣ କରିଥାନ୍ତି, ଯାହା ସେମାନଙ୍କ ପାଇଁ ଜୀବନଧାରଣର ମାଧ୍ୟମ ପାଲଟିଥାଏ। କିଏ ଚିକିତ୍ସା କ୍ଷେତ୍ରକୁ ତ କିଏ ଶିକ୍ଷା କ୍ଷେତ୍ରକୁ, ବା ଆଉ କିଏ ଆଇନ ବ୍ୟବସାୟ, ବା କିଏ ଚାକିରି ବୃତ୍ତି କରି ପେଟ ପୋଷିବା ସହିତ ନିଜ ପରିବାର ପ୍ରତି ପୋଷଣ କରିଥାନ୍ତି। ଆମ ଦେଶରେ ଯଦିଓ ରାଜନୀତି ଏବଂ ଡାକ୍ତରୀ ପେଶାକୁ ସେବା ଅର୍ଥରେ ଗ୍ରହଣ କରାଯାଏ, ମାତ୍ର ଏହାକୁ ମଧ୍ୟ କ୍ୟାରିୟର ଭାବେ ଗ୍ରହଣ କରାଯାଇଥାଏ। ତେବେ କେଉଁ ପେଶା, ବୃତ୍ତି ବା କ୍ୟାରିୟର ସବୁଠୁ ଅଧିକ ବିଶ୍ୱାସଯୋଗ୍ୟ, ବା କେଉଁ ପେଶାକୁ ଲୋକମାନେ ସବୁଠୁ ଅଧିକ ବିଶ୍ୱାସ କରିଥାନ୍ତି? ନିକଟରେ ବିଶ୍ୱବ୍ୟାପୀ ହୋଇଥିବା ଏକ ସର୍ଭେରେ ମିଳିଛି ବେଶ୍ ରୋଚକ ତଥ୍ୟ। ଫ୍ରାନ୍ସର ପ୍ୟାରିସ୍ଠାରେ ଥିବା ଇପ୍ସୋସ୍ ନାମକ ଏକ ମାର୍କେଟ ରିସର୍ଚ୍ଚ ସଂସ୍ଥା ନିକଟରେ ଏହାକୁ ନେଇ କରିଥିଲା ଏକ ସର୍ଭେ। ବିଶ୍ୱର 28ଟି ଦେଶରେ ହୋଇଥିବା ଏହି ସର୍ଭେରୁ ଜଣାପଡ଼ିଛି, ଡାକ୍ତରମାନେ ବା ଡାକ୍ତରୀ ପେଶା ହେଉଛି ସବୁଠୁ ଅଧିକ ବିଶ୍ୱାସଯୋଗ୍ୟ ପେଶା। ସେହି ତୁଳନାରେ ରାଜନେତାମାନେ ବା ରାଜନୀତି ହେଉଛି ସବୁଠୁ କମ୍ ବିଶ୍ୱାସଯୋଗ୍ୟ ପେଶା। 64% ଲୋକ ଡାକ୍ତରଙ୍କୁ ସବୁଠୁ ଅଧିକ ବିଶ୍ୱସ୍ତ ପେସାଦାର ବୋଲି ମତ ଦେଇଥିବା ବେଳେ ରାଜନେତାଙ୍କୁ ମାତ୍ର 10% ବିଶ୍ୱାସଯୋଗ୍ୟ ବୋଲି ମତ ଦେଇଥିବାର ଦେଖାଯାଇଛି। ଇପ୍ସୋସ୍ର ଗ୍ଲୋବାଲ୍ ଟ୍ରଷ୍ଟ ୱର୍ଦିନେସ୍ ଇଣ୍ଡେକ୍ସ ରିପୋର୍ଟରୁ ଅନ୍ୟ ପେସାକୁ କେତେ ପ୍ରତିଶତ ଲୋକମାନେ ବିଶ୍ୱସ୍ତ ବୋଲି ମନେ କରନ୍ତି ତା'ର ମଧ୍ୟ ତାଲିକା ରହିଛି। ସେହି ଅନୁସାରେ ଡାକ୍ତରଙ୍କ ତଳକୁ ବୈଜ୍ଞାନିକମାନେ 61% ପାଇଁ ବିଶ୍ୱସ୍ତ ହୋଇଥିବା ବେଳେ ଶିକ୍ଷକମାନେ 55% ପାଇଁ ବିଶ୍ୱାସ ଜିତି ତୃତୀୟ ସ୍ଥାନରେ ରହିଛନ୍ତି। ତା ତଳକୁ ରହିଛନ୍ତି ସଶସ୍ତ୍ର ସେନାବାହିନୀ 42%, ଅନ୍ୟ ସାଧାରଣ ଲୋକଙ୍କ ପେଶା 38%, ପୁଲିସ 37%, ବିଚାରପତି 34%, ଆଇନଜୀବୀଙ୍କୁ 38% ଲୋକ ବିଶ୍ୱାସଯୋଗ୍ୟ ବୋଲି ମତ ଦେଇଛନ୍ତି। ତାଲିକାରେ ଏହା ତଳକୁ ରହିଛି ଅନ୍ୟ ସବୁ ପେଶା ଏବଂ ସେମାନଙ୍କୁ ବିଶ୍ୱସ୍ତ ମାନୁଥିବା ଲୋକଙ୍କ ପ୍ରତିଶତ। ତେବେ 2 ବର୍ଷ ଧରି କୋଭିଡ୍ ଚିକିତ୍ସାରେ ଡାକ୍ତରୀ ପେଶାର ଉଲ୍ଲେଖ୍ୟଯୋଗ୍ୟ ସେବା ଏବଂ ବୈଜ୍ଞାନିକଙ୍କ କୋଭିଡ୍ ଗବେଷଣା ପାଇଁ ସେମାନଙ୍କ ଉପରେ ଅଧିକ ବିଶ୍ୱାସ ବଢ଼ିଛି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।